ହ୍ୟାଲୋ, ବନ୍ଦେ ମାତରମ୍ ସାଙ୍ଗମାନେ। 2024 ମସିହାର ଏହି ଅଗଷ୍ଟ 15 ତାରିଖ ଦିନ ଦ୍ୱିତୀୟ ସୁଦଶା ବ୍ରତଟି ପଡ଼ୁଛି। ଆଜି ଏହି ଭିଡ଼ିଓରେ ଆମେ ସୁଦଶା ବ୍ରତର ମାହେନ୍ଦ୍ର ବେଳା, ନୀତି ନିୟମ, ପୂଜା ବିଷୟରେ ଜାଣିବା। ତେବେ ଆସନ୍ତୁ ଜାଣିବା ଏହି ବ୍ରତ ବିଷୟରେ। ଶ୍ରାବଣ ମାସର ଶୁକ୍ଳପକ୍ଷ ଦଶମୀ ତିଥି, ଅର୍ଥାତ୍ 15 ତାରିଖ ଗୁରୁବାର ଦିନ ଆମର ଏହି ଓଡ଼ିଆର ସୁଦଶା ବ୍ରତଟି ପଡ଼ୁଛି। ଗୁରୁବାର ଦିନ ସମୟ 10:36 ପର୍ଯ୍ୟନ୍ତ ଭଲ ସମୟ ଅଛି। ଆପଣମାନେ ଏହି ସମୟ ଭିତରେ ପୂଜା ସମାପନ କରିବେ, କରିଲେ ଭଲ, କରିବା ଉଚିତ। ସେଦିନ ମାହେନ୍ଦ୍ର ବେଳା ରହିଛି 5:30ରୁ ସକାଳ 7ଟା ପର୍ଯ୍ୟନ୍ତ। ଏହି ସମୟରେ, ଏହି ସମୟଟା ବହୁତ ଭଲ ସମୟ ସେଇଦିନ ପାଇଁ। ଗୁରୁବାର ପୂଜା ଦିନ କ'ଣ ଖାଇବା ଅନୁଚିତ? କଳମ ଶାଗ ଆଉ ଶିମ୍ବ ଖାଇବା ଅନୁଚିତ। ଏହି ସୁଦଶା ବ୍ରତଟି ମା ଲକ୍ଷ୍ମୀଙ୍କୁ ସମର୍ପିତ। ମା ଲକ୍ଷ୍ମୀ ଘରର ସ୍ୱଚ୍ଛତାକୁ ବହୁତ ଭଲ ପାଆନ୍ତି। ଯେହେତୁ ଗୁରୁବାର ଦିନ ବ୍ରତଟି ପଡ଼ୁଛି, ବୁଧବାର ଦିନଠୁ ଘରକୁ ସଫାସୁତୁରା କରିବା ଦରକାର। ଘରର ପାପୋଛ, ବେଡ଼ସିଟ୍, ଘରେ ଯଦି ବୁଢ଼ିଆଣୀ ଜାଲ ଥିବ, ତାକୁ ସବୁ ବୁଧବାରଠୁ ଆମେ ସଫା କରିବା ଉଚିତ। ଆପଣ ଯେତେ ପାରିବେ ସେତେ ଘରକୁ ସଫାସୁତୁରା ରଖିପାରିବେ, କାରଣ ମା ଲକ୍ଷ୍ମୀ ସଫାସୁତୁରାକୁ ବହୁତ ଭଲ ପାଆନ୍ତି। ଗୁରୁବାର ଦିନ ମୁଣ୍ଡରେ ସାମ୍ପୋ ଲଗାଇ ମୁଣ୍ଡ ଧୋଇବା ଅନୁଚିତ। ଆପଣ ଚାହିଁଲେ ବୁଧବାର ଦିନ ମୁଣ୍ଡ ଧୋଇ ଗୁରୁବାର ଦିନ ମୁଣ୍ଡରେ ପାଣି ଛିଞ୍ଚି ଦେଲେ ମଧ୍ୟ ଶୁଦ୍ଧ ହୋଇଥାନ୍ତି। ସ୍ନାନ ସମୟରେ ପାଣିରେ ଟିକିଏ ହଳଦୀ ମିଶାଇ ସ୍ନାନ କରନ୍ତୁ। ଚିତା ମୁରୁଜ ପକାଇ ଦାଣ୍ଡ ଦୁଆରକୁ ସଜେଇ ଦିଅନ୍ତୁ। ଘରର ଚାରିଆଡ଼େ ଗଙ୍ଗାଜଳ ଛିଞ୍ଚି ଦିଅନ୍ତୁ। ତାପରେ ଭଗବାନଙ୍କୁ ପଞ୍ଚୋପଚାରରେ ପୂଜା କରନ୍ତୁ। ପ୍ରଥମେ ଆପଣ କଳସ ସ୍ଥାପନ କରନ୍ତୁ ଏବଂ ତାପରେ ପଞ୍ଚୋପଚାରରେ ପୂଜା କରନ୍ତୁ। ତାପରେ ଭଗବାନଙ୍କୁ ପଞ୍ଚାମୃତରେ ସ୍ନାନ କରାନ୍ତୁ। ତାପରେ ପୁଣି ଶୁଦ୍ଧ ଜଳରେ ସ୍ନାନ କରାନ୍ତୁ। ସ୍ନାନ କରିସାରିଲା ପରେ ଭଗବାନଙ୍କୁ ଏକ ପରିଷ୍କାର କପଡ଼ାରେ ପୋଛି ଦିଅନ୍ତୁ। ତାପରେ ଭଗବାନଙ୍କୁ ସିନ୍ଦୁର, ଚନ୍ଦନ ଆଉ ତାପରେ ପ୍ରିୟ ଫୁଲ ପତ୍ର ଅର୍ପଣ କରନ୍ତୁ। ମା ଲକ୍ଷ୍ମୀ ଅଁଳା ପତ୍ର କିମ୍ବା ଦୟଣା ପତ୍ରକୁ ବହୁତ ଭଲ ପାଆନ୍ତି, ତାଙ୍କୁ ସିଏ ଅର୍ପଣ କରନ୍ତୁ। ଏହାପରେ ଆପଣ 10 ଗୋଟି ଧୂପ ଏବଂ ବରକୋଳି ପତ୍ର ଅର୍ପଣ କରନ୍ତୁ। 10 ଗୋଟି ଗୁଆକୁ ପଞ୍ଚାମୃତରେ ଧୋଇ ନିଅନ୍ତୁ। ତାପରେ ପୁଣି ଥରେ ସେଇ ଗୁଆକୁ ହଳଦୀ ପାଣିରେ ଧୋଇ ନିଅନ୍ତୁ। ଶେଷରେ ଗଙ୍ଗା ଜଳରେ ଧୋଇ ଗୁଆକୁ ମାଙ୍କ ପାଖରେ ରଖନ୍ତୁ। ଯେମିତି ଆପଣ ଗୁଆକୁ ତିନିଥର ଧୋଇଲେ, ସେମିତି ତିନିଥର ଆପଣ ବ୍ରତକୁ ମଧ୍ୟ ଧୋଇ ନିଅନ୍ତୁ। ତାପରେ ସେଇ ବ୍ରତକୁ ସୁଦଶା ବ୍ରତ ନାଁରେ 10ଟି ଗଣ୍ଠି ପକାଇ ମାଙ୍କ ନିକଟରେ ରଖନ୍ତୁ। ଏହାପରେ ସେଠି ରଖିଥିବା ଗୁଆ ପତ୍ରରେ ଚନ୍ଦନ ସିନ୍ଦୁର ଅର୍ପଣ କରନ୍ତୁ। ବ୍ରତରେ ଯେଉଁ 10 ଗୋଟି ଗଣ୍ଠି ପକାଇଛନ୍ତି, ପ୍ରତ୍ୟେକ ଗଣ୍ଠି ଉପରେ ଗୋଟିଏ ଲେଖାଏଁ ଦୁବ ଏବଂ ବରକୋଳି ପତ୍ର ରଖିବେ। ତାପରେ 10ଟି ଅକ୍ଷତ ମଧ୍ୟ ଦେବେ। ତାପରେ ଆପଣ ଭଗବାନଙ୍କୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବେ। ପ୍ରଥମେ ଆପଣ ମାଙ୍କୁ ପଣା ଭୋଗ ଲଗେଇବେ। ଏହି ପଣାଟି 10 ଗୋଟି ଜିନିଷରେ ତିଆରି ହେଇଥାଏ, ଯେମିତିକି ନଡ଼ିଆ, ଛେନା, କଦଳୀ, ଗୋଲମରିଚ, ଗୁଡ଼, ମିଶ୍ରି, ଅଦା ଛେଚା, କର୍ପୂର, ଘିଅ, ଦହି। ଗୋଟିଏ କଦଳୀ ପତ୍ର ନେଇ ସେଠାରେ 10 ମୁଠା ପଣା ରଖି କରିବେ ଆଉ ମାଙ୍କର ଅଲଗା ଅଲଗା ପୁର ହେଇଥିବା 10 ଗୋଟି ମଣ୍ଡା ମଧ୍ୟ ଅର୍ପଣ କରିବେ। ପାଞ୍ଚଟି ପିଠା କଳସ ପାଇଁ ଆଉ 10ଟି ପିଠା ମାଙ୍କ ପାଇଁ ପ୍ରସ୍ତୁତ କରିବେ। ତାପରେ ଦୀପ, ଧୂପ, ଝୁଣା ଦେଇ ଆଳତି କରିବେ। ଆପଣ ଅନ୍ନଭୋଗ, କ୍ଷୀରି, ଖେଚୁଡ଼ି ଭୋଗ ଲଗାଇ ପାରିବେ ମଧ୍ୟ। ଏହିଭଳି ଭାବରେ ଏହି ସୁଦଶା ବ୍ରତଟି ପାଳନ କରାଯାଇଥାଏ। ସୁଦଶା ବ୍ରତର ଏଇ ନୀତି ନିୟମ ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଏ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।